ସୋସିଆଲ ମିଡିଆରେ ମାଗଣା ଶିକ୍ଷାଦାନ କରି ଚର୍ଚ୍ଚାକୁ ଆସିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଚିନ୍ମୟ ସାର୍ ଓରଫ ଚିନ୍ମୟ ପଣ୍ଡା। ଚିନ୍ମୟ ସାର୍ଙ୍କ ନାଁରେ ସେ ୟୁଟ୍ୟୁବ୍ ଓ ଟେଲିଗ୍ରାମ ଚ୍ୟାନେଲରେ ମାଗଣା ଭିଡ଼ିଓ ଅପଲୋଡ଼ କରି ସାଉଁଟିଛନ୍ତି ପ୍ରଶଂସା। ତାଙ୍କ ଦ୍ୱାରା ଅପଲୋଡ଼ ହୋଇଥିବା 800ରୁ ଅଧିକ ଭିଡ଼ିଓ ଦେଖି ଅନେକ ଯୁବକ ସରକାରୀ ଚାକିରି ପାଇବା ସହିତ ପାଲଟିଛନ୍ତି ଭଲ ମଣିଷ। ଏଥିପାଇଁ ତାଙ୍କୁ କିଏ ଓଡ଼ିଶାର ଖାନ୍ ସାର୍ ବୋଲି ସମ୍ବୋଧନ କରୁଛି ତ କିଏ ଚିନ୍ମୟ ସାର୍ଙ୍କ ନାଁରେ ଜାଣିଛି। ଅନେକ ଯୁବକ ତାଙ୍କର ଭିଡ଼ିଓ ଦେଖି ବିନା କୋଚିଂ ଓ ବିନା ଖର୍ଚ୍ଚରେ ପାଇଛନ୍ତି ସରକାରୀ ନିଯୁକ୍ତି। ଜଣେ ଗୁରୁଙ୍କ ପାଇଁ ଏହା ହିଁ ଶ୍ରେଷ୍ଠ ଗୁରୁଦକ୍ଷିଣା ଓ ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ବୋଲି କହିଛନ୍ତି ଚିନ୍ମୟ। ଚିନ୍ମୟ କହିଛନ୍ତି ଯେ ପୂର୍ବରୁ ପିଲାଙ୍କୁ ପଢ଼ାଇବାର ଅଭ୍ୟାସ ଥିଲା, କୋଭିଡ୍ ପରେ ପରେ ସୋସିଆଲ ମିଡିଆରେ ଶିକ୍ଷାତ୍ମକ ଭିଡ଼ିଓ ଅପଲୋଡ଼ କରିବାର ଯୋଜନା କରି କାର୍ଯ୍ୟକାରୀ କଲି ଓ ସଫଳତା ପାଇଲି। ମୋତେ ତ ଖୁସି ବି ଲାଗୁଛି ଯେହେତୁ ଆଜି ଏଇ ଜାଗାରେ ପିଲାମାନଙ୍କ ଭଲ ପାଇବା ପହଞ୍ଚିଛି, କିନ୍ତୁ ମୁଁ କହିବି ପ୍ରାୟ ପାଖାପାଖି ମୁଁ ଏଇ ଯେଉଁ 2 ବର୍ଷ ହେଲା ପିଲାଙ୍କ ପାଖରେ ପହଞ୍ଚିଲି, କିନ୍ତୁ ମୁଁ ଯେବେ 10th ପାସ୍ କଲି 10th ପାସ୍ ପରଠୁ ମୁଁ ମୋ ଘର ପାଖରେ ପିଲାଙ୍କୁ ପଢ଼େଇବା, ବଡ଼ ଭାଇ ଭଉଣୀମାନଙ୍କୁ ପଢ଼େଇବା, ସେଇ ପଢ଼େଇବା ଅଭ୍ୟାସ ଥିଲା। ଯାହାଫଳରେ କି ମୁଁ ଯେତେବେଳେ ଗ୍ରାଜୁଏସନ୍ କଲି, ପ୍ଲସ୍ ଟୁ ପଢ଼ୁଥିଲି, ମୁଁ ଟିଉସନ୍ କରିକି ପଢ଼ୁଥିଲି। ତା'ମାନେ ପଢ଼େଇବାଟା ଆଜିକାର ନୁହେଁ, ପାଖାପାଖି ମୋର 12-13 ବର୍ଷର ଏ ପଢ଼େଇବାଟା ରହିଚାଲିଛି। ପ୍ରଥମେ ମୋବାଇଲରେ ରେକର୍ଡିଂ ହେଉଥିଲା ଚିନ୍ମୟ ସାର୍ଙ୍କ ଶିକ୍ଷାଦାନ, ମା ଓ ସାନ ଭାଇ କରୁଥିଲେ ସହଯୋଗ। ଏବେ ଲ୍ୟାପଟପ୍, ସାଉଣ୍ଡ ସିଷ୍ଟମ୍ ଓ ଲିଖନ ସାମଗ୍ରୀ ରଖି ପେସାଦାର ଢଙ୍ଗରେ କରାଯାଉଛି ଚ୍ୟାନେଲ ପରିଚାଳନା। ସେ ଗଣିତ, ଇଂରାଜୀ, ସାଧାରଣ ଜ୍ଞାନ, ରିଜନିଂ ସହିତ ସାମ୍ପ୍ରତିକ ଘଟଣାବଳୀକୁ ନେଇ ତିଆରି କରନ୍ତି କଣ୍ଟେଣ୍ଟ। ଜଟିଳ ପ୍ରଶ୍ନର ଉତ୍ତରଗୁଡ଼ିକ ସରଳ ଭାଷାରେ ଆଲୋଚନା କରୁଥିବାରୁ 2 ବର୍ଷ ମଧ୍ୟରେ ଚିନ୍ମୟ ସାର୍ଙ୍କ ଚ୍ୟାନେଲ ହୋଇପାରିଛି ଲୋକପ୍ରିୟ। ବର୍ତ୍ତମାନ ସୁଦ୍ଧା 460,000 ସବସ୍କ୍ରାଇବର ଯୋଡ଼ି ହୋଇଥିବା ବେଳେ ଗରିବ ପିଲାଙ୍କ ପାଇଁ ନିଯୁକ୍ତିର ମାର୍ଗକୁ କରିଛି ସହଜ। କଟକ ଓ କୋରାପୁଟ ଜିଲ୍ଲାର କିଛି ଯୁବକ ଚିନ୍ମୟ ସାର୍ଙ୍କ ଅନ୍ଲାଇନ୍ ମାଗଣା ଶିକ୍ଷାଦାନର ସୁଯୋଗ ନେଇ ସରକାରୀ ନିଯୁକ୍ତି ପାଇଥିବା କହନ୍ତି। ଭାଙ୍ଗି ପଡ଼ୁଥିବା ସମୟରେ ଚିନ୍ମୟ ସାର୍ଙ୍କ ଶିକ୍ଷାଦାନ ଓ ମାର୍ଗଦର୍ଶନର ନୂଆ ଆଶା ଭରିଥିବା କହିଛନ୍ତି ସେମାନେ। ଅନ୍ୟକୁ ସହଯୋଗ କରୁଥିବାରୁ ପୁଅ ପାଇଁ ଗର୍ବିତ ବୋଲି କହିଛନ୍ତି ଚିନ୍ମୟଙ୍କ ମା। ସବୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ସେ ବହୁତ ଭଲ ପାଆନ୍ତି। ଛୋଟବେଳୁ ଯେତେବେଳେ ବି ଯିଏ ପଚାରନ୍ତି କିଛି କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ ଇଏ ଆଗେ ବାହାରି ପଡ଼ିବେ ସାଙ୍ଗେ ସାଙ୍ଗେ କହିବା ପାଇଁ। ଆମେ ସବୁ ପଚାରିଥିବୁ, ସିଏ ସାଙ୍ଗେ ସାଙ୍ଗେ ଆଗେ। ତ ସେମିତି ଶୁଣିକି ବହୁତ ଖୁସି ଲାଗେ ଯେ ଆଉ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି କି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ଯାହା ହଉ ଭବିଷ୍ୟତରେ ବି ଏମିତି ଆଗକୁ ଆସିବୁ ବି ଜାଣିନଥିଲୁ। ଏମିତି ବି ସେ ଭୁବନେଶ୍ୱର ଆସିଲା ପରେ ବି ବସ୍ତି ପିଲାଙ୍କୁ ବହୁତ ଟିଉସନ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ପଇସାର ଅର୍ଥ ବି ବହୁତ କମ୍ ଥାଏ, ତାଙ୍କ ବାପା ମାଆଙ୍କ ସହିତ କଣ୍ଟାକ୍ଟ କରିକି ବି ସେ ବହୁତ ତାଙ୍କୁ ମାନେ କମ୍ ପଇସା ବି କେବେ ଦେଇ ବି ନାହାନ୍ତି, ଏମିତି ବି ପଢ଼େଇଛନ୍ତି ବହୁତ। ଏତେ ଖୁସି ଲାଗୁଛି ମୁଁ ତାହା ବି କହିପାରିବି ନାହିଁ, ବହୁତ ଖୁସି ଲାଗୁଛି। ମୁଁ ରାତି ଦିନ କହି ମୁଁ ବି କହେନି ନା 2ଟା ହଉ 2ଟା ହଉ 3ଟା ହଉ, ମୋତେ ବୋର୍ ଲାଗେନି। ମୁଁ ହଁ କର, ମୁଁ ବସିଥିମି, ସେମିତି ଚାହୁଁଥିମି, ୟାକୁ କର, ତାକୁ କର, ତାକୁ ମୁଁ ସାହାଯ୍ୟ କରୁଛୁ, କେବେ କହିନି ଯଦି ଥକି ଯାଅ ବୋଲି। ଛୋଟବେଳୁ ବସିକି ପାଠ ପଢ଼ିବ, ପାଣି ବୋତଲ ସେଟ ତ ଲାଇନ୍ ବହୁତ କମ୍, ଲଣ୍ଠନ ଜାଳିକି ଲଣ୍ଠନ ଲଗେଇଥିବୁ, ପାଣି ବୋତଲ ରଖିମି, ମାଆ ମୋ ଭାର ବସ୍ ମୁଁ ପାଠ ପଢ଼ିମି। ମୁଁ ଯେତେ ସମୟ ବସୁ ତାକୁ ନିଦ ଲାଗେ, ମୁଁ କହିମି 12ଟା ହେଲାଣି 1ଟା ହେଲାଣି 2ଟା ହେଲାଣି, ହଁ ଶୋଇମି ତ ଆଉ କ'ଣ, ମୋତେ ବି ନିଦ ଲାଗେନି, ସେ ପଢ଼ୁଥିବ ମୁଁ ବସିଥିମି ସେମିତି। ୟୁଟ୍ୟୁବରେ ଚିନ୍ମୟ ସାର୍ ଖୋଜିଲେ ସାମ୍ନାକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଯୁବବର୍ଗଙ୍କୁ ଚାକିରି ପାଇଁ କେବଳ ଯୋଗ୍ୟ କରାଏନି ବରଂ ଭଲ ମଣିଷ ହେବା ଦିଗରେ ଦେଇଥାଏ ସଫଳ ପ୍ରବର୍ତ୍ତନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।